ନମସ୍କାର। ଆଜି ବହୁତ ସୁନ୍ଦର କଥାଟିଏ ଅଛି। ହସରେ ହସରେ ଆମେ ବହୁତ କିଛି ଶିଖିବା, ବୁଝିପାରୁଛନ୍ତି? ଆଚ୍ଛା, ଥରେ ଭାବିଲେ, ଆମ ପରିବାର ଭିତରେ ବିଭିନ୍ନ ପ୍ରକାର ସଦସ୍ୟ ତ ଅଛନ୍ତି, ଆମେ ତ ଜାଣିଛନ୍ତି। ବଟ୍ ଆମ ପରିବାରଟା ମଧ୍ୟ ଗୋଟେ ସମାଜର, ଏଇ ଯେଉଁ ଆମେ କହୁଛନ୍ତି ଗଣତନ୍ତ୍ର ଶାସନ ଭଳି, ଏଠି ମଧ୍ୟ ଗୋଟେ ପରିବାର ଭିତରେ ବି ଗୋଟେ ଗଣତନ୍ତ୍ର ଶାସନ ଚାଲେ। ଯେକୌଣସି ଜାଗାରେ ଯାଆନ୍ତୁ ଆପଣ, ବିଦ୍ୟାଳୟକୁ ଯାଆନ୍ତୁ, ବିଦ୍ୟାଳୟରେ ମଧ୍ୟ ସେଇଭଳି ପ୍ରତ୍ୟେକ ଅନୁଷ୍ଠାନ, ପରିବାର ଭିତରେ ମଧ୍ୟ ପ୍ରଥମେ ଗଣତନ୍ତ୍ର ସୃଷ୍ଟି ସେଇଠି ହେଇଥାଏ, ବୁଝିପାରୁଛନ୍ତି ତ? ଆଚ୍ଛା, ମୋର ଆଜିର ପ୍ରଶ୍ନ ହେଉଛି, ଆମ ପରିବାରରେ ବିଭିନ୍ନ ପ୍ରକାର ସବୁ ସଦସ୍ୟ ବା ମେମ୍ବର ରହିଛନ୍ତି, ନାଇଁ କି? ବୟସ ଅନୁସାରେ ସବୁ ତ ରହିଛନ୍ତି, ନାଇଁ କି? ତ ଆମେ ବର୍ତ୍ତମାନ ମୋର ପ୍ରଶ୍ନ ହେଉଛି, ଆମ ପରିବାରରେ ତିନୋଟି ମୁଖ୍ୟ ପଦବୀ ରହିଛି। ତିନୋଟି ମୁଖ୍ୟ ପଦବୀ ରହିଛି। ଗୋଟିଏ ହେଉଛି ଆପଣଙ୍କର ଫରେନ୍ ମିନିଷ୍ଟର, ଆଉ ଗୋଟେ ହେଉଛି ପ୍ରେସିଡେଣ୍ଟ, ରାଷ୍ଟ୍ରପତି, ଆଉ ଗୋଟେ ହେଉଛି ଆପଣ ହୋମ୍ ମିନିଷ୍ଟର। ଆଚ୍ଛା, ଏ ପରିବାରରେ ଏଇ ତିନୋଟି ପଦ କିଏ ହାସଲ କରିଥାଏ? ପ୍ରାୟ ପ୍ରତ୍ୟେକ ପରିବାର ଭିତରେ ଆପଣ ଯାଇକି ଦେଖନ୍ତୁ, ଏ ତିନୋଟି ପଦ ଆପଣ ଇଜିଲି ମଧ୍ୟ ଫାଇଣ୍ଡ ଆଉଟ୍ କରିପାରିବେ। କ'ଣ ଜାଣିଛନ୍ତି ଏହାର ମାନେ ପ୍ରକୃତ ପଦବୀରେ କିଏ ମାନେ ସବୁ ଥାଆନ୍ତି? ଅବଭିୟସଲି ମୁଁ ଯେତେବେଳେ ଜଣେ ପିଲାକୁ ଆମର ପଚାରିଥିଲି, "ଆଚ୍ଛା, ତୁମ ଘରେ ସବୁ କିଏ କିଏ ରୁହନ୍ତି?" ସେ କହିଥିଲେ, ବୁଢ଼ାପା ବୁଢ଼ୀମା ଅଛନ୍ତି, ବାପା ଅଛନ୍ତି, ମା ଅଛନ୍ତି। ମୁଁ କହିଲି, "ଆଚ୍ଛା, ତୁମ ଘରେ କ'ଣ ଗଣତନ୍ତ୍ର ଶାସନ ଚାଲେ? ସମସ୍ତଙ୍କର ସ୍ୱାଧୀନତା ଅଛି?" ସେ କହିଲା, ସେ ବୁଝିପାରିଲାନି ପ୍ରଥମେ। ତାକୁ ମୁଁ ଗଣତନ୍ତ୍ର ବିଷୟରେ ଆମେ ପଢ଼ାଉଥିଲେ ପାଠ, ତ ସେଠି ମୁଁ ତାକୁ ପଚାରିଥିଲି। ସେ ପିଲାଟି ବହୁତ ସୁନ୍ଦର ଉତ୍ତର ଦେଇଥିଲା ମୋତେ। ମୁଁ ପଚାରିଲି, "ଆଚ୍ଛା, ତୁମ ପରିବାରରେ", ମୁଁ ଗଣତନ୍ତ୍ର ପାଠଟିକୁ ବୁଝେଇ ସାରିବା ପରେ ମୁଁ ତାକୁ ପଚାରିଥିଲି, "ଆଚ୍ଛା, ତୁମେ ତୁମ ପରିବାରକୁ ରିଲେଟ୍ କରିବ, ମୁଁ ଯେଉଁ ପ୍ରଶ୍ନ ପଚାରୁଛି ତାକୁ ଉତ୍ତର ଦେବ।" ତ ସେ ପିଲାଟିକୁ ପଚାରିଲି, "ଆଚ୍ଛା, କହିଲ ଦେଖିବା, ତୁମ ପରିବାରରେ ରାଷ୍ଟ୍ରପତି କିଏ?" ସେ କିଛି ସମୟ ଚିନ୍ତା କରିକି କହିଲେ, "ଆଜ୍ଞା, ମୋ ଜେଜେ ହେଉଛନ୍ତି ରାଷ୍ଟ୍ରପତି।" ଆহ, ବହୁତ ସୁନ୍ଦର ଆନ୍ସର୍। ମୁଁ ପିଲାଟିର ଆନ୍ସର୍ ଦେଖିକୁ ମାନେ ଅବାକ ହେଇଗଲି। ତାପରେ ମୁଁ କହିଲି, "ଆଚ୍ଛା, ଫରେନ୍ ମିନିଷ୍ଟର କିଏ, ବୈଦେଶିକ ମନ୍ତ୍ରୀ?" ସେ କହିଲେ, "ମୋ ବାପା।" ଆଉ ମୁଁ କହିଲି, "ଆଚ୍ଛା, ହୋମ୍ ମିନିଷ୍ଟର କିଏ?" ସେ କହିଲେ, "ମୋ ମା।" ହେଲେ ପିଲାଟି ପୁରାପୁରି ମାନେ ଗଣତନ୍ତ୍ର ଶାସନକୁ ଭଲ ଭାବରେ ବୁଝିଛି। ଥରେ ଟିକେ ଚିନ୍ତା କରନ୍ତୁ, ମିଛ କହିନାହିଁ ସେ ଆଜ୍ଞା। ଆପଣଙ୍କର ମାନେ ସେ ତା ମାଆକୁ କହୁଛି ସେ ମାନେ ହୋମ୍ ମିନିଷ୍ଟର। ସେ ଘରର ସବୁ କିଛି ଦାୟିତ୍ୱ ତୁଲାନ୍ତି ଆଜ୍ଞା। ଆଉ ବାପା ହେଲେ ବାହାର କଥା ବୁଝନ୍ତି, ହଁ, ତେଣୁ ସେ ଫରେନ୍ ମିନିଷ୍ଟର। ଆଉ ନାମକୁ ମାତ୍ର ଶାସନ ମୁଖ୍ୟ ହେଲେ ଜେଜେ, ସେ ରାଷ୍ଟ୍ରପତି, ଘରର ମୁଖିଆ ହେଇକି ରହିଲେ, ବୁଝିପାରୁଛନ୍ତି କି ନାହିଁ? ଆଉ ସବୁଠାରୁ ବେଶୀ ପାୱାରଫୁଲ୍ କିଏ, ମୁଁ ତାଙ୍କୁ ପଚାରିଲି। ସେ କହିଲେ, "ନାଇଁ ନାଇଁ ଆଜ୍ଞା, ମୋ ମା ହେଉଛନ୍ତି ସବୁଠାରୁ ପାୱାରଫୁଲ୍। ବାପା ଯେତେ ଦୁର୍ଦ୍ଦାନ୍ତ ହେଇଥାନ୍ତୁ ନା କାହିଁକି, ମୁଁ ସବୁ କିଛି କରନ୍ତୁ କାହିଁକି, ମା ପାୱାର ତାଙ୍କର ସବୁଠାରୁ ଅଧିକ। ମୁଁ କ୍ଲୋଜ୍ରୁ ଲକ୍ଷ୍ୟ କରିଛି।" କହିଲେ, ଏଇ ଯେମିତି ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ଦାୟିତ୍ୱଟା ବହୁତ ଅଧିକା ରହିଛି ନା, ବୁଝିପାରୁଛନ୍ତି?